ଆପଣ ହସ୍ତରେଖାରେ ବିଶ୍ୱାସ କରନ୍ତି ନା କରନ୍ତିନି? ଯଦି କହିବେ ବିଶ୍ୱାସ କରନ୍ତିନି ବୋଲି କହିବା, ଯଦି ଭଗବାନ ନାହାନ୍ତି ବୋଲି ଭାବିବା, ତେଣୁ ଭଗବାନ ଯେହେତୁ ଅଛନ୍ତି ସବୁ ଜିନିଷ ଅଛି, ତେଣୁ ଆଜି ବି ବିଶ୍ୱାସ ଜିନିଷଟା ଅଛି। ଯେଉଁ ଜିନିଷଟା ସେ କରିବା ଲାଗି ଯାଉଛନ୍ତି, କରିବା ପୂର୍ବରୁ ତାଙ୍କର ମାନେ ଚିନ୍ତାଧାରା କ'ଣ ରହୁଛି, କଲାବେଳକୁ ସେ ପ୍ରାକ୍ଟିକାଲ ଫିଲ୍ଡରେ କ'ଣ ଚିନ୍ତାଧାରା ରହୁଛି, ତାପରେ କ'ଣ ହେଇଥିଲେ କ'ଣ ନାହିଁ, କ'ଣ ମାନେ ତାଙ୍କ ମନ ଭିତରେ ଯେଉଁ ଜିନିଷ ଆସୁଛି, ସେସବୁ ଜିନିଷ ସାର୍ଙ୍କୁ କହୁଥିଲି ମୁଁ। ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଏଥର ଅତିଥି ସଙ୍ଗୀତ ନିର୍ଦ୍ଦେଶକ ବାବୁ ବାବୁ, ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ବିଷୟରେ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30।